नमस्कार कोरोना परामर्श को स्वागत करुछु माथुरे दर्शक बंधु देश कथा कह राज्य कथा कह संक्रमण तो तलमुहा रही किंतु चिंताजनक विषय एयाचे मृतकंक संख्या लगातार आम देखु राज्य में 40 टपुचे तो ये सब भितर सुस्थ हार संख्या बढ़ुचे किंतु चिंता बढ़ाऊँ एठारे मृतकों संख्या बा डेथ रेट पॉजिटिविटी रेट जदिओ कम रही किंतु डेथ रेट बहुत अधिक रोचे जो कि समस्त चिंता बढ़ी आउ गोटे कथा आसूँ अनलॉक प्रक्रिया आगक कौन है आशा करनलक हो कि नहीं गोटे बड़ प्रश्न सामना को आसूँ आउ ये सब भितर आम अधिक आलोचना करवा विशेषकर कोविड परवर्त समय कोविड पूर्वर प्रस्तुति किभली आपने रे कौन आपन को मेडिसिन खाइबार आवश्यकता रही चिकित्सा पद्धति पूरा पूरी कौन रही आम अधिक आलोचना करवा कि पूर्व आम देखा जे 24 घंटिया ओडिया न्यूज चैनल अर्गस और समाज मिलित सहयोग में ये कार्यक्रम जो आरंभ हो डॉक्टर को परामर्श और टेली सुविधा जोाजोग अर्थात आपने गोटे मिसकल देते आपरे पहुंची टेली मेडिसिन सुविधा प्रथम देखा रिपोर्ट तपे आलोचना आगे ना देशरे कोरोना संक्रमण बढ़ी बढ़ी चली भितरे कोरोना आक्रांत माने संगरोधरे रही सुस्थ होबा को चाहुछंती उभय कोरोना पॉजिटिव एवं कोरोना लक्षण देखा जाउथुबा व्यक्तिंगो क्षेत्र रे एहर मुकाबला करिवारे समस्या पलटिछि डाक्टरी सेवा कोरोना कटकणा समय घरे घरे डाक्टर पहुँचवा भी संभव नहीं एपरी संकट समय 24 घंटिया ओडिया न्यूज चैनल अर्गस एवं ओडिया समाज मिलित सहयोग रे आरंभ होइछि वरिष्ठ डाक्तर को परामर्श एवं टेलीमेडिसिन सुविधा 011-412-36679 ए नंबर को लिखि रखु जदि आपण कोरोना पॉजिटिव किंबा आपण कोरोना लक्षण रही घरे रही डाक्तर को सेवा चाहते तबे गोटे मिसकल रे एई सेवा पहुँचवा आपण पाखे सकाळ 9टा रु राति 9टा मध्य आपण माने एही नंबर रे गोटे मिसकल दिंतु डाक्तर को परामर्श नहीं चिकित्सित हो पारे औषध संबंधी सूचना देशर बछा बछा डाक्तर सहित टेलीफोन में परामर्श करने आपण सहजरे एवं सुविधा चिकित्सा सेवा पाई तेणु जदि आपण कोरोना रे आक्रांत किंबा आपण कोरोना लक्षण अच्छी तेबे एही नंबर रे मिस कॉल करंतु नंबर टी आपण को आउ थरे कहि रखुछु 011-412-36679 ब्यूरो रिपोर्ट अर्गस न्यूज तुम्हें जनता प्रश्नर उत्तर देवाई कौन परामर्श देते से नहीं आम सहित आलोचना करने आम सहित जोड़े रही डॉक्टर संतोष कुमार स्वाई और जी होती ओडिया समाज दिल्ली पैनल सदस्य मुझे पुणि थे कही रखी जो डॉक्टरों परामर्श पर आपको कल करें जोाजोग करें नंबर टी तले स्क्रल कर देखिपे तो मुझे सीधा सड़क जावाक चाहिए डॉक्टर स्वाई आपण निकट को डॉक्टर स्वाई जो कथा कह तृतीय लहर भय रही समस्त मनरे और विशेषकर जहाँ चिंता आसूचे ये हूँ तृतीय लहर शिशु मान को अत्यधिक आक्रांत कर तो प्रथम फास्ट रिएक्शन आप कौन रहा जो शिशु मान को अफेक्ट कर जो कहटा यही कारण कहूँ प्रथम लहर में 45 वर्ष ऊर्ध मैंने वैक्सीनेट हो गले द्वितीय लहर बेलू 15-45 पर्यटन वैक्सीनेट हो गले आगे कौ मान छुआ मैंने तो छुआ मैंने जेहेतु वैक्सीन नहीं ना तेणु संभाव्य तृतीय लहर से माने अफेक्ट होबार चान्सटा आशा करा जाउछ बा आशंका करा जाउछ इटा आम सलिड कही पारानी जे सेई माने ही अफेक्टेड हे जेहेतु से माने वैक्सीनेटेड नै नांदी सेई मान पई सेति पई हमकु कोह जाउछ जे शिशु मान को थारे अधिक देखा जाई पारे तृतीय लहर आज्ञा डॉक्टर स्वयं आउ गोटे कथ जानक चाहिए जो तृतीय लहर भय तो समस्त मन में रही कि सब भितर छोट पा विशेषकर कौन मेडिसिन देवार आवश्यकता रही छोट पा तो कोरोनार प्रिभेनसन किसी मेडिसीन खाबार ना खाली बडी रेजिस्टेंस पावर बढ़े विटामिन सी खाऊे जिंक दौचे ये दुटा छाड़ी आउ किसी मेडिसीन आवश्यकता ना छुआ मान को विटामिन सी आउ जिंक दे पारिबा आमर न्यूट्रिशन तांकर खाद्य तांकर लाइफस्टाइल एबे जेहेतु सब स्कूल बंद हो जाए पिलामानकर फिजिकल एक्टिविटी बंद हो जाए से माने घरे यदि 3-4 टाइम खाऊथिबे से मानको मेदबहुलता होतबो हजम क्रिया भी असुविधा होतबो सेतिपई तांको सुस्थ सबल जीवन यापन रो शैली बुझियो पड़िबो जोटे कि आमे मिनिमम आमे मध्यम वयस्कर अप्लाई करू लाइफस्टाइल मॉडिफिकेशन वर्तमान ए जो लॉकडाउन आउ जो जूम क्लास स्कूल नजीबार जो जिनस रोचे
ସେଥିରେ ଛୁଆମାନଙ୍କୁ ଆମକୁ ଲାଇଫ୍ ଷ୍ଟାଇଲ୍ ମଡିଫିକେସନ୍ ବିଷୟରେ ବି ବୁଝେଇବାକୁ ପଡିବ। ଆମକୁ ନିଜକୁ ସୁସ୍ଥ ରଖିବାକୁ ପଡିବ, ମାନସିକ ରୂପେ ସୁସ୍ଥ ରଖିବାକୁ ପଡିବ। ସେମାନେ କ୍ଲାସ୍ ବାଦ ସେମାନେ ମୋବାଇଲ୍ ୟୁଟ୍ୟୁବ୍ ସେଥିରେ ଯେତିକି ବ୍ୟସ୍ତ ରହୁଛନ୍ତି ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ବି ଗଣ୍ଡଗୋଳ ରହୁଛି, ତେଣୁ ସେଇ ଆଡ଼କୁ ଆମକୁ ପୁରା ସଚେତନ ହେବାକୁ ପଡିବ। ଆଜ୍ଞା, ଏ ନେଇ ଆମେ ଅଧିକ ଆଲୋଚନା କରିବା ଯେ ବିଶେଷ କରି ଯେହେତୁ କୁହାଯାଉଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ରେମଡେସିଭିରକୁ ମଧ୍ୟ ମନା କରାଯାଇଛି, ଆଉ ଏସବୁ ଭିତରେ ଶିଶୁମାନେ ବିଶେଷ କରି ଭିଟାମିନ୍ ସି କଥା କୁହାଯାଉ ବା ଜିଙ୍କ କଥା କୁହାଯାଉ ଏସବୁ ଖାଇପାରିବେ କି ନାହିଁ, ତା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆମେ ଏ ନେଇ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହୋଇଛି ଏକ କମର୍ସିଆଲ୍ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ କରୁଛି ଏବଂ ଆମ ସହିତ ଲଗାତାର ଭାବେ ଡକ୍ଟର ଯୋଡ଼ି ରହିଛନ୍ତି ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ, ଯିଏକି ଓଡ଼ିଆ ସମାଜ ଦିଲ୍ଲୀ ପ୍ୟାନେଲର ସଦସ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଏଠି ଆଉ ଜଣେ କଲର୍ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ଯିଏକି ମନୋଜ ରହିଛନ୍ତି କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ବାବୁ, କ'ଣ ପ୍ରଶ୍ନ ରହିଛି ଏବଂ କ'ଣ ପରାମର୍ଶ ଚାହୁଁଛନ୍ତି ଆପଣ ପଚାରନ୍ତୁ। ମ୍ୟାଡମ୍ ନମସ୍କାର, ମୋର ପୋଷ୍ଟ କୋଭିଡ୍ ଇଏଟା ରହୁଛି, ଛାତିରେ ମାନେ ପେନ୍ ମାନେ ଦରଜ ରହୁଛି, ଟୋଟାଲ ଦୁଇଟା ଛାତି ଦରଜ ରହୁଛି। ମୋର ନିମୋନିଆ ଫାର୍ଷ୍ଟ ଯେବେ ଟେଷ୍ଟ କରିଥିଲି ନିମୋନିଆ ମୋର ଥିଲା 7/25 ଏର୍ଲି ଷ୍ଟେଜ୍ କ'ଣ ଲେଖା ହେଇଥିଲା, ୱାନ୍ ଆଫ୍ଟର ୱାନ୍ ମନ୍ଥ ପରେ ବି 7/25 ଅବଜର୍ଭେସନ୍ ଗୋଟେ କ'ଣ ଲେଖା ହେଇଥିଲା, ମୁଁ କେୟାର ବି ଦେଖେଇଥିଲି କିନ୍ତୁ ଦରଜଟା କାହିଁ କମୁନି। ଡକ୍ଟର ଖାଲି ମୋତେ ଭିଟାମିନ୍ ଟାବଲେଟ୍ଟା ଦେଇ ଦେଉଛନ୍ତି, ଆଉ ଏବେ ଆଉ ଥରେ ବି ସିଟି ସ୍କାନ୍ ଯେଉଁ ଏକ୍ସରେ କରିଥିଲି ସେ କହୁଛନ୍ତି ନର୍ମାଲ୍ ଅଛି, କିନ୍ତୁ ଛାତିରେ ଦରଜ ରହୁଛି କାହିଁକି। ଓକେ, ଜାଣିବାକୁ ଚାହିଁବୁ ଡକ୍ଟର ସ୍ୱାଇଁ, ଜାଣିବାକୁ ଚାହିଁବୁ ଯେଉଁ ଦର୍ଶକ ରହିଥିଲେ ତାଙ୍କର ଯାହା ପ୍ରଶ୍ନ ରହୁଛି ଯେ ତାଙ୍କର ଛାତିରେ ଦରଜ ହେଉଛି ବା ସେଇ ପେନ୍ ଯେମିତି ଥିଲା ପୋଷ୍ଟ କୋଭିଡ୍ ପରବର୍ତ୍ତୀ ସମୟରେ ଯେମିତି ଥିଲା, ତାହା ସଂଖ୍ୟା ବଢ଼ି ଚାଲୁଛି, କେବଳ ଡକ୍ଟରଙ୍କ ପକ୍ଷରୁ ତାଙ୍କୁ ଭିଟାମିନ୍ ମେଡିସିନ୍ ଦିଆଯାଉଛି, ତ ଏହାର କାରଣ କ'ଣ ହୋଇଥାଇପାରେ? ମାଇଲ୍ଡ କାଟେଗୋରିରେ ମାନେ ମୁଖ୍ୟତଃ ଆଡ଼ମିସନ୍ ପ୍ରୟୋଜନ ନଥାଏ, ମଡରେଟ୍ରେ ଆଉ ସିଭିଅର୍ରେ ଆଡ଼ମିସନ୍ ହୁଏ। କେତେ ଜଣ ମାଇଲ୍ଡ କାଟେଗୋରି ମଡରେଟ୍କୁ ଗଲେ ସେମାନେ ଆଡ଼ମିସନ୍ ଦରକାର କରନ୍ତି। ଆପଣ ଯେହେତୁ ମାଇଲ୍ଡ କାଟେଗୋରି ଥିଲେ ସେତେବେଳେ ଆପଣଙ୍କର ଫୁସ୍ଫୁସ୍ର ଯେଉଁ ଯେତିକି ଆଫେକ୍ଟ ହେଇଥିଲା ସେଇଟା ବର୍ତ୍ତମାନ ଏକ୍ସରେ ପିକ୍ଚର୍ରେ ଆପଣ ଯେଉଁ ରେଡ଼ିଓଲୋଜି ଆମର ଏକ୍ସରେ ହିସାବରେ ଆପଣଙ୍କର ଫୁସ୍ଫୁସ୍ କ୍ଲିଅର୍ ହେଇଯାଇଛି, କିନ୍ତୁ ଆମର ଫୁସ୍ଫୁସ୍ର ଯେଉଁ ଫଙ୍କସନ୍ ସେଇଟା କୋଭିଡ଼୍ରେ କ'ଣ ହୋଇକି ଆମର କଫ ଜାମ୍ ହେଇଯାଏ, ସେ ଜାମ୍ ହେଇଗଲା ପରେ ଫୁସ୍ଫୁସ୍ର ଯେଉଁ ମାନେ ଇନ୍ସପିରେସନ୍ ଆମ ନିଶ୍ୱାସ ନେବା ଆଉ ପ୍ରଶ୍ୱାସ ଛାଡ଼ିବା ଭିତରେ ଯେଉଁ ଫଙ୍କସନ୍ଟା ପୁରା ଫୁସ୍ଫୁସ୍ ଖୋଲିକି ଫୁଲ୍ କାର୍ବନ୍ ଡାଇଅକ୍ସାଇଡ଼୍ ଛାଡ଼ିବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟାଟା ସେଇଟା ଫଙ୍କସନାଲ୍ ରିକଭରିଟା ଆପଣଙ୍କର 100% ନ ହେଇଥାଇପାରେ। ଆପଣଙ୍କ ରେଡ଼ିଓଲୋଜି ରିକଭରି ଏକ୍ସରେ ପରଫେକ୍ଟ ହେଇଯାଇଛି, କିନ୍ତୁ ଆପଣ ଯେଉଁ ଛାତି ଟିକେ ଟିକେ ଜାମ୍ ରହୁଛି, ଟିକେ ଆପଣ କହୁଛନ୍ତି ପେନ୍ ରହୁଛି, ସେଇଟା ସେଇ ଯେଉଁ ଫଙ୍କସନାଲ୍ ରିକଭରି ପାଇଁ ତା ପାଇଁ ବର୍ତ୍ତମାନ ହେଉଛି ରେସ୍ପିରେଟରୀ ଫିଜିଓଥେରାପି। ଆପଣ ଯେଉଁ ପ୍ରାଣାୟମ ଏକ୍ସରସାଇଜ୍ ଆଉ ଆପଣ ଅନୁଲମ ବିନୁଲମ ଯେଉଁ ଏକ୍ସରସାଇଜ୍ ଅଛି ସେଇଟାକୁ ଧୀରେ ଧୀରେ କଲେ ହୁଏତ ପୋଷ୍ଟ କୋଭିଡ୍ ଯେଉଁ ଆପଣଙ୍କୁ ଲଙ୍ଗସ୍ର ଯେଉଁ ଜାମ୍ ଲାଗୁଛି ସେଇଟା ଧୀରେ ଧୀରେ ଆପଣଙ୍କର ଯିବ। ତା ଭିତରେ ଆପଣ ଥଣ୍ଡା ଟିକେ ଆଭଏଡ଼ କରିବେ, ଖାଦ୍ୟ ହିସାବରେ ଥଣ୍ଡା ପାଣି ଥଣ୍ଡା କୋଲ୍ଡ ଡ୍ରିଙ୍କ୍ସ ଏସବୁ ଟିକେ ଆଭଏଡ଼ କରିବେ, ଆଉ ସେଇ ଭିଟାମିନ୍ ଦେଇ ଦେଉଛନ୍ତି ନାହିଁ ସେ ଭିଟାମିନ୍ଟା ଆପଣଙ୍କୁ ଖାଇବାକୁ ପଡ଼ିବ, ବଡ଼ିର ରେଜିଷ୍ଟାନ୍ସ ପାୱାର ଧୀରେ ଧୀରେ ବଢ଼ିଲେ ସେ ପ୍ରୋବ୍ଲେମ୍ଟା ସଲ୍ଭ ହେଇଯିବ। ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବେ। କେନ୍ଦ୍ରାପଡ଼ାରୁ ମନୋଜ ଆମ ସହିତ ଯୋଡ଼ି ରହିଥିଲେ ଜଣେ ଦର୍ଶକ, ଯିଏକି ତାଙ୍କର ପ୍ରଶ୍ନ ମଧ୍ୟ ପଚାରୁଥିଲେ। କିନ୍ତୁ ଡକ୍ଟର ସ୍ୱାଇଁ, ଏଠି ଆଉ ଗୋଟେ ପ୍ରଶ୍ନ ମୋର ରହିବ, ଯେତେବେଳେ ତୃତୀୟ ଲହର ଭୟ ଆସୁଛି ବା ତୃତୀୟ ଲହର ଛନକା ଏବେ ସମସ୍ତଙ୍କ ମନରେ ରହିଛି, କାହିଁକିନା ସରକାର ସେତେଟା ପ୍ରସ୍ତୁତ ନଥିଲେ ସେକେଣ୍ଡ ୱେଭ୍ ବେଳକୁ, ଏବଂ ଯେଉଁଥିପାଇଁ କି ଯୁବଗୋଷ୍ଠୀ ବା ଯୁବବର୍ଗଙ୍କୁ ଅତ୍ୟଧିକ ଗାରିଥିଲା ଇଏ ଦ୍ୱିତୀୟ ଲହର। କିନ୍ତୁ ତୃତୀୟ ଲହର ଯେତେବେଳେ ଆସୁଛି ଶିଶୁମାନଙ୍କ କଥା ସାମ୍ନାକୁ ଆସୁଛି, ଛୋଟ ପିଲାଙ୍କୁ ଏହା ଅଧିକ ଆକ୍ରାନ୍ତ କରିବ, ତ ଛୋଟ ପିଲାଙ୍କୁ ବିଶେଷ କରି ଆମେ କିଭଳି ସୁରକ୍ଷିତ ରଖିବା, ଯେହେତୁ ଛୋଟ ପିଲାମାନେ ଅଧିକ ସମୟ ଘରେ ତ ରହିପାରିବେନି, ତ ସେମାନଙ୍କୁ କିଭଳି ଆମେ ସୁରକ୍ଷିତ ରଖିବା ଘର ଭିତରେ? ନାଇଁ, ଲକଡାଉନରେ ତ ଛୋଟ ପିଲାମାନେ ବାହାରକୁ ଯିବାର ବି ପ୍ରଶ୍ନ ଉଠୁନି, କିନ୍ତୁ ଯେଉଁମାନେ କାମ ଧନ୍ଦାରେ ଯାଉଛନ୍ତି ତାଙ୍କର ମିଡିଲ୍ ଏଜ୍ ଗ୍ରୁପ୍ର ଯେଉଁମାନେ ଅଛନ୍ତି କାମ କରୁଛନ୍ତି ସେମାନେ ଯେହେତୁ ବାହାରୁ ଇନଫେକ୍ସନ୍ ଆଣିକି ଆସୁଛନ୍ତି, ସେମାନେ ଭ୍ୟାକ୍ସିନେଟେଡ୍ ହେଇଯାଇଥିବେ, ତାଙ୍କୁ ସେଇ ଇନଫେକ୍ସନ୍ଟା କ୍ଲିନିକାଲ ହିସାବରେ ସେମାନେ ଏକ୍ସପ୍ରେସ୍ ହେବନି, ତେଣୁ ସେଇମାନଙ୍କର ଇନଫେକ୍ସନ୍ ଯଦି ଛୁଆମାନଙ୍କୁ ଡେଇଁବ ତାହେଲେ ଛୁଆମାନେ ଆଫେକ୍ଟେଡ୍ ହେବାର ଆଶଙ୍କା ରହୁଛି, ତେଣୁ ସେମାନଙ୍କୁ ଏତିକି ପରାମର୍ଶ ଯେ ଛୁଆମାନେ ବି ଆମର ଯେତିକି ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ସାନିଟାଇଜେସନ୍, ମାସ୍କ ବ୍ୟବହାର ନିହାତି କରିବା ଦରକାର। ଛୁଆମାନଙ୍କୁ ସେଇ ଏଜୁକେସନ୍ଟା ଦେଲେ ମାସ୍କଟା
ଆମର ନାକ ପାଟି ଯଦି କଭର ହେଇକି ରହିଲା ଆଉ ହାତ ସବୁବେଳେ ସାନିଟାଇଜ୍ ହେଇ ରହିଲା ତାହେଲେ ଆମର ଇନଫେକ୍ସନ୍ ବ୍ୟାପିବାର ଚାନ୍ସ କମିଯିବ। ଇନଫେକ୍ସନ୍ ବ୍ୟାପିବାର ଚାନ୍ସ କମିଲେ ଆମର କରୋନା ଭାଇରସ୍ ନାକ ବା ପାଟି ପଟେ ଏଣ୍ଟ୍ରି କରିକି ଇନଫେକ୍ସନ୍ କରିବାର ଚାନ୍ସଟା କମିଯିବ। ତେଣୁ ସେଇଟା ହିଁ ଆମର ଯେଉଁ କୁହାହେଇଛି ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର। ଆମେ ତୃତୀୟ ଲହର ବାରମ୍ବାର କହିବା ଅପେକ୍ଷା ଆମକୁ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର। ଆମେ ତୃତୀୟ ଲହରକୁ ପ୍ରିଭେଣ୍ଟ କରିପାରିବା କେମିତି ନା ମାସ୍କ ବ୍ୟବହାର କରିବା, ସୋସିଆଲ୍ ଡିଷ୍ଟାନ୍ସିଂ ପାଳନ କରିବା, ହ୍ୟାଣ୍ଡ ସାନିଟାଇଜର କରିବା, ସବୁ ନିୟମ ପାଳନ କରିବା, ସୁସ୍ଥ ଜୀବନଯାପନ କରିବା, ଖାଦ୍ୟ ଭଲ ଖାଇବା, ସେ ଉପରେ ଡିପେଣ୍ଡ କରୁଛି। ଓକେ ଡକ୍ଟର ସ୍ୱାଇଁ, ଏଇଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବ, ପ୍ରଶ୍ନ ରହିବ ମୋର। ଯେତେବେଳେ ସେକେଣ୍ଡ ୱେଭ୍ କଥା ଆସିଲା ବା ସେକେଣ୍ଡ ୱେଭ୍ର ଅଧିକ ଯୁବଗୋଷ୍ଠୀଙ୍କୁ ସଂକ୍ରମିତ କରିଲା, କିନ୍ତୁ ଏବେ ତ ଆମେ ଦେଖୁଛୁ ରାଜ୍ୟର ସ୍ଥିତି ରହିଛି ସଂକ୍ରମିତଙ୍କ ସଂଖ୍ୟା କମ୍ ରହୁଛି, ପାଖାପାଖି 5000 ରହୁଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଡେଥ୍ ରେଟ୍ ବା ମୃତ୍ୟୁ ସଂଖ୍ୟା ଅତ୍ୟଧିକ ରହୁଛି ବା ଯେମିତି 40 ଟପୁଛି ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ଇଏ ଏହାର କାରଣ କ'ଣ ହୋଇଥାଇପାରେ? ଶୁଣନ୍ତୁ, ପ୍ରଥମ ୱେଭ୍ ବେଳେ ଯାହା ଲୋକମାନଙ୍କର ସଚେତନତା ନଥିଲା, ଦ୍ୱିତୀୟ ୱେଭ୍ରେ ଲୋକମାନେ ସଚେତନ ହୋଇଯାଇଛନ୍ତି। ଧର ଜଣଙ୍କୁ ଥଣ୍ଡା କାଶ ଜ୍ୱର ହେଲା, ସିଏ ଏବେ ଦ୍ୱିତୀୟ ଲହରରେ କ'ଣ ହେଲା କି ସେମାନେ ମାନେ ନିଜେ ଛାଏଁ ମେଡ଼ିସିନ ଦୋକାନରୁ କି ପରାମର୍ଶ ନେଇକି ମେଡ଼ିସିନ ଖାଇଦେଲେ। ନିଜର କଣ୍ଡିସନଟା କେତେ ଡିଟୁରେଟ୍ କଲା, କେତେ ଖରାପ ଆଡ଼କୁ ଗଲା, ସେଇଟା ସେମାନଙ୍କର ହୃଦବୋଧ ହୋଇପାରିଲାନି କି ସେମାନେ ସେଇଟା ଆସେସ୍ କରିପାରିଲେନି। ସେଇ ଆସେସମେଣ୍ଟର ଅଭାବ ଯୋଗୁଁ ସେମାନେ ମେ ବି ଲେଟ୍ରେ ମାନେ ପାରାସିଟାମଲ୍ ଦିନକୁ 4 ଖାଇକି ଜ୍ୱରଟାକୁ ଚପେଇ ରଖିଦେଲେ। ଯେତେବେଳେ ମାନେ ଲଙ୍ଗସ୍ ଇନଭଲ୍ଭମେଣ୍ଟ ମୋର ଦେନ୍ 60% ହେଲା, ସେତେବେଳେ ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ ହେବାକୁ ପଡ଼ିଲା। ଆଉ ହସ୍ପିଟାଲାଇଜେସନ୍ର ଦିନେ 2 ଭିତରେ ସେମାନେ ସିରିୟସ୍ ହେଇକି ବି କୋଲାପ୍ସ କରିବାର ସମ୍ଭାବ୍ୟ କାରଣ ରହୁଛି, ସେଇଟା ହେଉଛି ମୁଖ୍ୟ କାରଣ। ଓକେ, ଯେଉଁଥିପାଇଁ କି ଗୁରୁତର ରୋଗୀମାନେ ରହିଥିଲେ ଏବଂ ଯେଉଁମାନେ କି ଆଇସିୟୁରେ ଭର୍ତ୍ତି ହୋଇଥିଲେ ତା ପରବର୍ତ୍ତୀ ସମୟରେ ଅତ୍ୟଧିକ ଗୁରୁତର ଥିବାରୁ ସେମାନଙ୍କର ମୃତ୍ୟୁ ହୋଇଛି ବା ଇଏ ଡେଥ୍ ରେଟ୍ ବଢ଼ୁଛି ବୋଲି କୁହାଯାଉଛି। ଡକ୍ଟର ସ୍ୱାଇଁ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆଲୋଚନା ମଧ୍ୟ ଆଗକୁ ଜାରି ରହିବ, କିନ୍ତୁ ସମୟ ହେଉଛି ଆଉ ଏକ କମର୍ସିଆଲ୍ ବ୍ରେକ୍ର। ସ୍ୱାଗତ, ଆମେ ଆଲୋଚନା କରୁଥିଲେ ଯେ ତୃତୀୟ ଲହର କେତେ ଘାତକ ହୋଇପାରେ ଶିଶୁମାନଙ୍କ ପାଇଁ ବା କ'ଣ ଲକ୍ଷଣ ରହିଛି, କ'ଣ ମେଡ଼ିସିନ୍ ଖାଇବାର ଆବଶ୍ୟକତା, ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ, ଯିଏକି ଓଡ଼ିଆ ସମାଜ ଦିଲ୍ଲୀ ପ୍ୟାନେଲ୍ର ସଦସ୍ୟ। ଡକ୍ଟର ସ୍ୱାଇଁ, ପୁଣି ଥରେ ମୁଁ ଫେରିବାକୁ ଚାହିଁବି ଆପଣଙ୍କ ନିକଟକୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଡେଥ୍ ରେଟ୍ ବଢ଼ୁଛି ବା ଶିଶୁଙ୍କ ପାଇଁ କ'ଣ ମେଡ଼ିସିନ୍ ଥାଇପାରେ, ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି ଏଠି ମନରେ ଯେ ଯେତେବେଳେ ଅତ୍ୟଧିକ ରୋଗ ରହୁଛି, ଯାହା ଅନେକ ରୋଗ ଯେଉଁମାନଙ୍କ ଦେହରେ ଦେଖାଦେଉଛି ଏବଂ ସେମାନେ କରୋନା ସଂକ୍ରମିତ ହେଉଛନ୍ତି, ବିଶେଷ କରି ସେମାନଙ୍କ ପାଇଁ ଚିକିତ୍ସା ପଦ୍ଧତି କ'ଣ ରହିବ? ଚିକିତ୍ସା କରୋନାର କରୁଛୁ ନର୍ମାଲ ମାନେ କୋମର୍ବିଡ୍ କଣ୍ଡିସନ ଥାଇ ବା ନଥାଇ ଡିଫରେନ୍ସ ନାହିଁ, ସମାନ ଟ୍ରିଟମେଣ୍ଟ। କିନ୍ତୁ କୋମର୍ବିଡ୍ କଣ୍ଡିସନ ଧର ଡାଇବେଟିସ, ଆମର ଯେଉଁ ଅଗ୍ନାଶୟର କାର୍ଯ୍ୟକ୍ଷମତା କମ୍ପ୍ରମାଇଜ ହେଇଥାଏ, ସେଠୁ ପେସେଣ୍ଟର ବଟିକା ଖାଉଥିଲେ ବି ସେମାନେ ଇନ୍ସୁଲିନ୍ ହଠାତ୍ ରିକ୍ୱାୟାରମେଣ୍ଟ ବଢ଼ିଯାଉଛି ଆମର କରୋନା ରୋଗ ହେଲେ। ସୋ ସେଇ ପେସେଣ୍ଟମାନଙ୍କର ଯଦି ସୁଗାର କଣ୍ଟ୍ରୋଲ ନ ହୋଇପାରିଲା ତାହେଲେ କରୋନାର ଭୟାବହତା ବେଶୀ ଦେଖାଯାଉଛି, ଆଉ ସେଇମାନଙ୍କ ଭିତରୁ ହିଁ ବେଶୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାର ଡାଇବେଟିସ୍ ଅଛି, ଯାହାର ହାର୍ଟ ଡିଜିଜ୍ ଅଛି, ଯାହାର ଆଗରୁ ଫୁସ୍ଫୁସ୍ ଜନିତ COPD ବ୍ରୋଙ୍କିଆଲ୍ ଆଜମା ସେସବୁ ରୋଗ ଅଛି, ସେମାନଙ୍କୁ କରୋନା ସିଭିରିଟି ବେଶୀ ରହୁଛି ଆଉ ତାଙ୍କୁ ସେଥିରେ କମ୍ପ୍ଲିକେସନ୍ସ ବେଶୀ ହେଉଛି। ତାକୁ ଇଭିନ୍ ଯେତେ ବଡ଼ ସେଟଅପ୍ ହେଲେ ବି ତାଙ୍କୁ ମ୍ୟାନେଜ୍ କରିବା ଡିଫିକଲ୍ଟ ହେଉଛି, ପେସେଣ୍ଟକୁ ଆମେ ପ୍ରାୟ ତାଙ୍କର ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଓକେ, ଯାହାଙ୍କ ଠାରେ ଆମେ ଦେଖୁଛୁ ବା ଅତ୍ୟଧିକ ସେମାନଙ୍କ ନିକଟରେ କୌଣସି ବି ଅନ୍ୟ କୌଣସି ବି ରୋଗ ରହିଛି ଏବଂ ଚିକିତ୍ସା ପଦ୍ଧତି ସେମାନଙ୍କର କ'ଣ ରହିଛି, ସେ ନେଇ ତ ଡକ୍ଟର ଆମକୁ ପରାମର୍ଶ ଦେଉଥିଲେ ଏବଂ ଯେଉଁମାନେ ବି କଲର୍ ଆମ ସହିତ ଯୋଡ଼ି ରହିଥିଲେ ସେମାନଙ୍କର ମଧ୍ୟ ପ୍ରଶ୍ନ ରହିଥିଲା ଏବଂ ସେମାନଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେଲେ, ଅର୍ଥାତ୍ ଜନତାଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଛନ୍ତି। ଆମ ସହିତ ଆଜି ଯୋଡ଼ି ରହିଥିଲେ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ, ଯିଏକି ଓଡ଼ିଆ ସମାଜ ଦିଲ୍ଲୀ ପ୍ୟାନେଲ୍ର ସଦସ୍ୟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, କିନ୍ତୁ ସମୟ ହୋଇଛି ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।